ଆଜ୍ଞା ଏବେ ଗୋଟେ ଶୀତ ଦିନଟା ଆର ଯୁଆଡ଼େ ଦେଖିବେ ଖାଲି ପୁରା ପିକନିକ୍ କରିବାକୁ ସମସ୍ତେ ଯାଉଛନ୍ତି। ମୁଁ ବି ଆଜ୍ଞା ପିକନିକ୍ କରିବାକୁ ଟିକେ ରାୟଗଡ଼ା ପଳେଇଥିଲି ବୁଝିପାରିଲେ। ସେଇଠି ଗଲାବେଳକୁ କେତେ ନୋକ ଯାକ ତଳେ ଏମିତି କାଗଜ ପଟା ଧରି ବସିଥିଲେ ଯେ ମୁଁ ଭାବିଲି କି ଏମାନଙ୍କୁ ବୋଧେ ରିଲିଫ୍ ମିଳୁଛି। ଏ ସରି ସରି ସେଇଟା କିଅଁ କହୁଛନ୍ତି ଭତ୍ତା ମିଳୁଛି। ସତରେ ଆଜ୍ଞା ଭତ୍ତା ମିଳୁଛି ଆଉ ସେମାନେ ଭାରି ଖୁସି। ତାଙ୍କେ ଖୁସି ଦେଖି ମୁଁ ଏତେ ଖୁସି ହେଲି ଯେ ସରକାର ତ ସେମାନଙ୍କ ପାଇଁ କରିଛନ୍ତି ହେଲେ କେତେ ଜଣ ଉପର ଅଫିସର ଅଛନ୍ତି ଯେଉଁମାନେ ସେମାନଙ୍କର ଚାର୍ଜରେ ଅଛନ୍ତି ଯେମିତି ବ୍ୟାଙ୍କରେ ପଇସା ପଠେଇ ଦିଅନ୍ତି ନହେଲେ କିଏ ଆସିକି ଗୋଟେ ଜାଗାରେ ଖାଇକି ଦେଇଦିଅନ୍ତି ସେମାନଙ୍କୁ ତ ମୋତେ ସେଲ୍ୟୁଟ୍ କରିବାକୁ ଚାହିଁଲା କ'ଣ ପାଇଁ ଏତେ ବଢ଼ିଆ କାମ କରିଛନ୍ତି ଭାଇନା କହିବେ ଶୁଣୁନାହାନ୍ତି। ଗଲାବେଳକୁ 30 କିଲୋମିଟର ଚନ୍ଦ୍ରପୁର ଗଲାବେଳକୁ 15 କିଲୋମିଟର ହେଇଗଲାଣି ହେଲେ ଆଙ୍କେ ଯୋଉ 200-100 ଟଙ୍କା ଖର୍ଚ୍ଚ କରିକି ଯୋଉ ଯାଉଛନ୍ତି ଏଇଟା କିସ ଭଲ କି ତାଙ୍କର କିସ 300 ଟଙ୍କାରେ କିସ ଇଏ ହବ କି ଦୋକାନ ଜିନିଷ ଖାଇଥିବେ ତାଙ୍କେ କିଛି ନହେଲେ ଗୋଟେ ମାସକୁ 1000 କି 1200 ଟଙ୍କା ଖାଇଥିବେ ସାର୍। କେତେ ଲୋକ ଖୋଲିଥିବେ ଚନ୍ଦ୍ରପୁର କେତେ ଲୋକ ଖୋଲିଥିବେ ଗୁଡ଼ାରି ତା ବୋଲି ଇଆଡ଼େ ପାଉନଥିବେ ସିଆଡ଼େ ପାଉନଥିବେ ବୋଲେ ଦୋକାନ ଜିନିଷ ନେଇକି ଖାଇଥିବେ ବୋଲେ ତାଙ୍କେ ଛାଡ଼ିଦେବେ କି। ହଉ ଭାଇନା ତମର କଥା ମୁଁ ବୁଝୁଛି ହେଲେ ମାଉସୀଙ୍କ କଥାଟା ଯୋଉଟା କହୁଛନ୍ତି ସେଇଟା ପୁରା ଶୁଣିକି ସତରେ ମୋତେ କଷ୍ଟ ଲାଗୁଛି। ଏଇ ବୟସରେ ଯୋଉ ବୟସରେ ସେ ଘରେ ବସିକି ଖାଇବାର କଥା ସେଇ ବୟସରେ ନା ତାଙ୍କୁ ତାଙ୍କର ପଇସା ସପୋର୍ଟ କରୁଛି ନା ତାଙ୍କ ପାଖରେ ତାଙ୍କ ସ୍ୱାମୀ କି ପିଲା ବୋଇଲେ ଅଛନ୍ତି। ଏତେ କଷ୍ଟରେ ଥାଇକି ମଧ୍ୟ ସରକାର ତାଙ୍କ ପାଇଁ ଯେଉଁ ଯୋଜନାଟି କରିଛନ୍ତି ଯେ 500 ଟଙ୍କା ପାଇବେ କି 400 ଟଙ୍କା ପାଇବେ କି କେତେ ଟଙ୍କା ପାଇବେ ତାଙ୍କେ ଯେତିକି ବାଟ ଚାଲି ଚାଲି ଯାଉଛନ୍ତି ସେତିକି ପଇସା ଖର୍ଚ୍ଚ ହେଇଯାଉଛି। ଇଏ ମଲାଟୁ ଘୋଷରା କାଟିଲା ଭଳିଆ ସେମାନେ କରିବେ ତ କ'ଣ କରିବେ ବୋଇଲେ ପଇସା ଆଣିଲେ ଘର ଚଳିବ ଏମାନେ ଏତିକି ବାଟ ଯାଇକି ସେତିକି ପଇସା ଖର୍ଚ୍ଚ କରିଦେଇଥିବେ 100 ଟଙ୍କା ପାଇଁ ଏତିକି ଅବସ୍ଥା ହେଉଛନ୍ତି। ମାଉସୀ ଯେଉଁ କଥା କହୁଛନ୍ତି ମୁଁ ଶୁଣିକି ସତରେ ଆଜ୍ଞା ମୋତେ କଷ୍ଟ ଲାଗିବାର। ତୁ ଯାହା ବୋଇଲେ ଆମକୁ ପାରିଲେ ସିନା ଆମେ ସେ ବ୍ୟାଙ୍କକୁ ଯିବୁ ଶିରୁଗୁଡ଼ା ଯା ଗୁଡ଼ାରୀ ଯା ଇଏ ଚନ୍ଦ୍ରପୁର ଯା ବୋଇଲେ ଆମକୁ ନଥିବ ପାଖରେ ହାତରେ ପଇସା ନଥିବ ବଳ ବପ ନଥିବ ଆମେ ଯିବୁ କେମିତି ଆଇବୁ କେମିତି ଆମ ପୁଅ ଗଇତା ନଥିବା ଲୋକ କେଉଁ ପୁଅକୁ ପଠେଇବୁ ପଇସା ଆଣିଦେଇ ଯା ବୋଲି ଆମକୁ ଏଠି ଯିବାକୁ ବଳ ଅଛି ନା ଶକ୍ତି ଅଛି ନା ଗାଁରେ ଏକା ମିଳିବା ପାଇଁ ଚାହୁଁଛୁ ଗାଁରେ ଆଖା ହାତରେ ଆଖା ଦେବୁ ବୋଲି ମାନେ ସୋନେପେ ସୁହାଗା ମାନେ ବୋଝ ଉପରେ ନଳିତା ପଡ଼ିଆ ପକେଇଲା ଭଳିଆ ଆଜ୍ଞା ଇମିତି ତାଙ୍କେ 100 ଟଙ୍କା ମିଳୁଛି ତାଙ୍କେ କେମିତି ଚଳିବେ ତାଙ୍କର ଅବସ୍ଥା ଖରାପ 500-400 ଟଙ୍କା ସେଠି ଖର୍ଚ୍ଚ କରିକି ଆଇବାକୁ ପଡ଼ୁଛି ଆଉ ତା ଦେହରେ ଆପଣ ଏକାଥରେ କି 4 ମାସ 5 ମାସ ସେମାନଙ୍କର ପଇସାଟା ବନ୍ଦ କରିଦେଉଛନ୍ତି ତାଙ୍କେ କେମିତି ଚଳିବେ। ଆଜ୍ଞା ଭାବନ୍ତୁ ଏମିତି ବି ବ୍ୟବସ୍ଥା କରିବା କଥା ଯେଉଁମାନେ ଏଇ ଅବସ୍ଥାରେ ଅଛନ୍ତି ଯେଉଁମାନେ ଚାଲିକି ଯାଇପାରୁନାହାନ୍ତି ତାଙ୍କର ଅଫିସରମାନେ ବି ଆସିକି ଯେହେତୁ ଏତେ ବଡ଼ ଏମାଉଣ୍ଟର ଲୋକ ଅଛନ୍ତି କି ଜଣେ କି 2 ଜଣ ପାଇଁ ନୁହେଁ ପୁରା ଗାଁଟାର କଥା ସେଇଠି ଆସିକି ବି ତାଙ୍କର ଏଜେଣ୍ଟ ପଇସା ଦେଇକି ଯାଇପାରିବେ ସାଇନ୍ ନେଇକି ଯାଇପାରିବେ ଯେହେତୁ ସରକାର ଏଟା ବ୍ୟାଙ୍କରେ ପଠାଉଛନ୍ତି ଆଉ ବ୍ୟାଙ୍କ ଯାଇକି ଏତିକି ଦୂର ହେ ଭଗବାନ ଏମାନେ କରିବେ ତ କ'ଣ କରିବେ। ଆଜ୍ଞା ସରକାର ତ ଟଙ୍କା ଦେଇଦେଉଛନ୍ତି ହେଲେ ଏମାନେ ଟଙ୍କା ପାଉନାହାନ୍ତି ଆଉ ଯେତିକି ପାଉଛନ୍ତି ସେତିକି ତାଙ୍କେ ଅଣ୍ଟୁନି ଆଉ ଯେତିକି ତାଙ୍କୁ ବି ମିଳୁଛି ସେଇଟା ପୁଣି ସାଙ୍ଗେ ସାଙ୍ଗେ ନ ମିଳିକି 5 ମାସ 6 ମାସ ଭିତରେ ଜଣେ ଯଦି କିଏ ମରିବି ଯାଇଥିବ ଏଇ ଯେଉଁ ବୟସରେ ଅଛନ୍ତି କେତେବେଳେ କିଏ ମରିବି ଯାଇଥିବ ଏମାନେ ବି ଜାଣିନଥିବେ ପୁଣି ତାଙ୍କ ଟଙ୍କାକୁ ଆଉ କିଏ ଖାଇଦେବ। ବାଃ କି ଅବସ୍ଥା। ଗ୍ରାମ ସବୁ କୁଇଲି ସରପଞ୍ଚ କୁଇଲି ଆଉ କାହାକୁ କହିବି ବାବୁ କ'ଣ କହିଲେ ବୋଇଲେ ଆଉ ଚଳିନେ ଆମେ କିଣିକି ଦେବୁ ବୋଇଲେ 4 ମାସ ହେଲା ମୋତେ ମିଳିନି ହେଲେ ମୁଁ ଦୁଃଖୀ ଦିନରେ ଲୋକ ରାଣ୍ଡି ବାଣ୍ଡି ଲୋକ ମୁଁ କିଣିକି ଚଳିବି କୁହ। ସତରେ ଏଇ ଆଦିବାସୀ ଲୋକମାନଙ୍କର ଦୁଃଖ କେବେ ସରିବ ସେଇଟା ବି ମୁଁ ଜାଣିପାରୁନି। ବୋଧହୁଏ ଆମ ସରକାର ଭାବିଛନ୍ତି ଉପାନ୍ତ ଅଞ୍ଚଳରେ ଥିବା ଲୋକମାନେ ସତରେ ଅଲୋଡ଼ା ଅଖୋଜା ସେଥିପାଇଁ ତାଙ୍କ ସହିତ ଏମିତି କରୁଛନ୍ତି। ନା ସେମାନେ ଏତେ ପାଠ ପଢ଼ିଛନ୍ତି ନା ସେମାନେ ଏମାନଙ୍କ ଭଳିଆ ଏତେ ଚାଲାକ ନା ସେମାନଙ୍କ ପାଖରେ କୌଣସି ସୁବିଧା ସୁଯୋଗ ପହଞ୍ଚୁଛି ଖାଲି ପହଞ୍ଚୁଛି ତ କେବଳ ଦୁଃଖ। ହେଲେ କେତେଦିନ ଆଉ ସେମାନଙ୍କୁ ଦୁଃଖ ମିଳିବ ଜଗନ୍ନାଥଙ୍କୁ ଜଣା। ଯଦି ଏମିତି କିଛି ଖବର ଅଛି ଆପଣମାନଙ୍କ ପାଖରେ ତାହେଲେ ଭିଡ଼ିଓ କରନ୍ତୁ ପଠେଇ ଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବରରେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8093954141। ଭିଡ଼ିଓ ପକ୍କା ପଠେଇବେ ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ ଅନ୍ୟକୁ ହସନ୍ତୁ ସମସ୍ତଙ୍କ ହସର କାରଣ ବନନ୍ତୁ। ହସିଲା ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି ରହିଲି ନମସ୍କାର।